ରାଜ୍ୟରେ ଆଜି ପୁଣି 10 ମୁଣ୍ଡ ନେଲା କରୋନା। 1341 ପଜିଟିଭ, 818 କ୍ୱାରେଣ୍ଟିନ ସେଣ୍ଟର, 523 ଲୋକାଲ କେସ। ଗଞ୍ଜାମରୁ ସର୍ବାଧିକ 227, ଖୋର୍ଦ୍ଧାରୁ 218 ଆକ୍ରାନ୍ତ। ଗତ 24 ଘଣ୍ଟାରେ ସର୍ବାଧିକ 23035 ଟେଷ୍ଟ। ଭୁବନେଶ୍ୱର 9 ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜିଠୁ କରୋନା ଟେଷ୍ଟ ଆରମ୍ଭ। ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ସବୁଠାରେ ପରୀକ୍ଷା। କିଛି ସ୍ଥାନରେ କିଟ୍ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଲଗାଣ ବର୍ଷାରେ ବେହାଲ ଦେବଭୂମି ଉତ୍ତରାଖଣ୍ଡ। 18 ରାସ୍ତାରେ ଲ୍ୟାଣ୍ଡସ୍ଲାଇଡ୍, ପାହାଡ଼ ଧସି କୈଳାସ। ମାନସରୋବର ରୁଟ୍ ବନ୍ଦ, ବଦ୍ରିନାଥ ଜାତୀୟ ରାଜପଥ ନାକାବନ୍ଦି। କଳାହାଣ୍ଡି ଲାଞ୍ଜିଗଡ଼ ସେକ୍ସନ ରିଲୋଚନପୁର ଅଞ୍ଚଳରେ ହାତୀ ଉପଦ୍ରବ। 5 ଦିନ ଧରି ଆତଙ୍କ ଖେଳାଇଛନ୍ତି ହାତୀପଲ। 15 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ। ହାତୀଙ୍କୁ ଘଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଆଜି ପବିତ୍ର ଜନ୍ମାଷ୍ଟମୀ। କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ନୀତିକାନ୍ତି। ସେପଟେ ଆଜି ପାଳନ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 12ତମ ଶ୍ରାଦ୍ଧ ବାର୍ଷିକୀ। ଜଲେଶପଟାରେ ସୁରକ୍ଷା କଡ଼ାକଡ଼ି, ମଥୁରାରେ ଅନ୍ଲାଇନ୍ ଦର୍ଶନ ବ୍ୟବସ୍ଥା। ହ୍ୱାଇଟ୍ ହାଉସ୍ ଆଗରେ ଫାୟାରିଂ, ସିକ୍ରେଟ୍ ସର୍ଭିସ୍ ଚେତାବନୀ ପରେ ଆଧାର ରହିଲା ଟ୍ରମ୍ପଙ୍କ ପ୍ରେସ୍ ବ୍ରିଫିଂ। ସେପଟେ କରୋନା ପ୍ରସଙ୍ଗରେ ଚୀନ୍ ଉପରେ ବର୍ଷିଲେ ଆମେରିକାର ରାଷ୍ଟ୍ରପତି, କହିଲେ ଡିସେମ୍ବର ସୁଦ୍ଧା ଆମେରିକା ପାଖରେ ଥିବ ଭ୍ୟାକ୍ସିନ୍। ଏବଂ ରାଜସ୍ଥାନରେ ରାଜନୈତିକ ଡ୍ରାମା, ସଚିନଙ୍କ ଘର ୱାପସି ନିଶ୍ଚିତ। ଗେହଲଟ ରହିପାରନ୍ତି ସିଏମ୍, ପାଇଲଟଙ୍କୁ ମିଳିପାରେ ସମ୍ମାନ। ଏକ ମାସର ସସ୍ପେନ୍ସ ପରେ ଜୟପୁର କ୍ଲାଇମାକ୍ସକୁ ଅପେକ୍ଷା।